ହ୍ୟାଲୋ ଫ୍ରେଣ୍ଡସ୍ ୱେଲକମ୍ ଟୁ ବନିତା ଦୀପ୍ତି ଏକ୍ସପ୍ଲୋର୍ସ ଆଜିର ଏହି ମ୍ୟାଥ୍ ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ବିଜୟ ଗଣିତ ବହିର ଅନୁଶୀଳନୀ ପାଇବେ ଯେଉଁଥିରେ ଘାତରାଶି ସମ୍ବନ୍ଧୀୟ ଗଣିତର ସମ୍ପୂର୍ଣ୍ଣ ସମାଧାନ କରିବା ପ୍ରଥମେ ଟିକିଏ ବୁଝିଯିବା ତା'ପରେ ଅନୁଶୀଳନୀ ଆରମ୍ଭ କରିବା ଯେମିତିକି ଆମେ ଜାଣିଛେ ମନେକର ପାଞ୍ଚ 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 ଚାରିଟା ପାଞ୍ଚ ଆମେ ଗୁଣିଲେ

ମାଇନସ୍ ଦୁଇ ଗୁଣନ ମାଇନସ୍ ଦୁଇ ଗୁଣନ ମାଇନସ୍ ଦୁଇ ତିନି ଥର ମାଇନସ୍ ଦୁଇକୁ ଗୁଣିଲେ ଉତ୍ତର ଆମର ମାଇନସ୍ ଆଠ ହେବ ତିନି ଥର ଗୁଣିଲେ ମାଇନସ୍ କାହିଁକି ହେଉଛି ସେଇଟା ଆମେ ବୁଝିବା ବର୍ତ୍ତମାନ ଟିକେ ମନେ ରଖିବା ଅଯୁଗ୍ମ ସଂଖ୍ୟକ ଥର ଗୁଣିବା ତ ମାନେ ତିନି ଥର ପାଞ୍ଚ ଥର ସାତ ଥର ନଅଥର ଏମିତି ଗୁଣିଲେ ଉତ୍ତର ଆମର ମାଇନସ୍ରେ ଆସିବ किन जति जुग्मसंख्यक थोर गुणि माने बा, चार थर छ आठ थर भली माइनस संख्या गुणले उत्तर प्लस रे हबो वर्तमान देखिबा महिनस वान र पावर टेन नाइनस 1 र पावर इलेभेन ना मनस वान र पावर टेन मे जुग्म्यक थर 10 थर गुणा तनो प्लस 1 हेला मनस व वान र पावर इलेभेन तामा अजुग्म संख्यक थोर गुणा तेणु वर्तमान वान्तमा कोन पाई कि प्लस आउँक माइनस हौ ଅଯୁଗ୍ମ ସଂଖ୍ୟକ ଥରକ ମାନେ ତିନିଥର ମୁଁ ନେଇଛି ତିନିଥର ନେଲେ ମାଇନସ୍ ଦୁଇକୁ ମନେକର ମୁଁ ଦୁଇଥର ଗୁଣିଲି ଦୁଇଥର ଗୁଣିଲେ କେତେ ହେଇଯିବ ପ୍ଲସ୍ରେ ଉତ୍ତର ଫାରିବ ତା ବାଦ ଗୋଟେ ରହିଲା ପୁଣି ମାଇନସ୍ ତାମାନେ ଯେତେ ଥର ଅଯୁଗ୍ମ ସଂଖ୍ୟକ ଥର ନେବା ସବୁବେଳେ ଗୋଟେ ବେଜୋଡ଼ ହୋଇକି ରହିବ ଗୋଟେ ପ୍ଲସ୍ ରହିବ ଗୋଟେ ମାଇନସ୍ ରହିବ ଆଉ ଦୁଇଥର ମୁଁ ମିଶାଇଥିଲି ତାମାନେ ପାଞ୍ଚ ଥର କଲି ପାଞ୍ଚ ଥର ନେଲେ ଇଏ ଗୋଟେ ହଳ ଇଏ ଗୋଟେ ହଳ ଗୁଣିଲେ ପ୍ଲସ୍ ହେବ ପୁଣି ଗୋଟେ ମାଇନସ୍ ରହିଲା ତେଣୁ ଯେତେ ଥର ଆମର ବେଜୋଡ଼ ବାହାରିବ ବା ଗୋଟେ ସଂଖ୍ୟା ବଳି ପଡ଼ିବ ତେଣୁ ପ୍ଲସ୍ ମାଇନସ୍ ଗୁଣନ ସେଇଠି ଆସିବ ତେଣୁ ଆମର ଉତ୍ତର ନିହାତି ମାଇନସ୍ରେ ଆସିବ ଯୁଗ୍ମ ସଂଖ୍ୟକ ଥର ନେଲେ କେମିତି ପ୍ଲସ୍ ଆସିବ ଏଠି ଲେଖିଦେବା ମାଇନସ୍ ଟୁ ର ପାୱାର ଫାଇଭ୍ ଯେ କି ମାଇନସ୍ ବତିଶ ଯୁଗ୍ମ ସଂଖ୍ୟକ ଥର ନେଲେ ଦୁଇ ଚାରି ଛଅ ଆଠ ଏମିତି ନେଲେ ସବୁବେଳେ ଯୋଡ଼ା ବା ଗୋଟେ ଗୋଟେ ହଳ ହୋଇଯିବ ତେଣୁ ଦୁଇଟା ମାଇନସ୍ ଗୁଣିଲେ ପ୍ଲସ୍ ଦୁଇଟା ମାଇନସ୍ ଗୁଣିଲେ ପ୍ଲସ୍ ତେଣୁ ଆମର ଉତ୍ତର ସବୁବେଳେ ପ୍ଲସରେ ବାହାରିବ ତେଣିକି ଆମର ପାୱାରଟା ଯେତେ ଅଧିକା ହୋଇଥାଉ ମାଇନସ୍ ଦୁଇର ପାୱାର ମନେକର ଚାରି ଅଛି ତାମାନେ ମାଇନସ୍ ଦୁଇଟା ଚାରି ଥର ଗୁଣା ହେଲା ତେଣୁ ଉତ୍ତର ଆମର କେତେ ହେବ ପ୍ଲସ୍ ଷୋହଳ ଏବେ ଅନୁଶୀଳନୀ ଷ୍ଟାର୍ଟ କରିବା ଅନୁଶୀଳନୀ ଫାଇଭ୍ ଏ ଏକ ନମ୍ବର ଘାତ ରାଶି ରୂପେ ପ୍ରକାଶ କର ଏକ୍ସ ଟୁ ଦୁଇ ପାୱାର ଏନ୍ ରୂପରେ ପ୍ରକାଶ କର ଆମେ କେବଳ ଆଧାରଘାତ ହିସାବରେ ଲେଖିବା

তাপরটার এ মাইনস বি চারিথর গুণন করা তা মানে এ মাইনস বি বা ঘাত হল চারি তাপরটা এ প্লস বি গুণন করা যাই তামানে এ প্লস বি এখানে হব তিন এ প্লস বি ঘাত হল তিন তাপরে এক্স এ বাই গুণন করা এ বাই বি রাত হব ପାଞ୍ଚ ଏବେ ଦୁଇ ନମ୍ବର ନିମ୍ନ ଘାତ ରାଶିମାନଙ୍କର ଆଧାର ଓ ଘାତଙ୍କ ଦର୍ଶାଇ ମାନ ନିର୍ଣ୍ଣୟ କର ଏକ ଟୁ ଦୀପାବର ପନ୍ଦର ଏଠି ଆଧାର ହେଲା ଏକ ଘାତ ହେଲା ପନ୍ଦର ଆମେ ଲେଖିବା ଆଧାର କେତେ ଘାତ କେତେ ଆଉ ତାର ମାନ ବା ତାର ମୂଲ୍ୟ କେତେ ଆଧାର ଏକ ଘାତ ପନ୍ଦର ମୂଲ୍ୟ ଏକ ଠାରେ ପନ୍ଦର ଥର ଗୁଣାଯାଇଛି ତେଣୁ ଯେହେତୁ ପ୍ଲସ୍ ତେଣୁ ଉତ୍ତର ସେ ଏକ ହିଁ ହେବ ମାନ ସମାନ ଏକ ଗୁଣନ ଏକ ଏମିତି ପନ୍ଦର ଥର ସମାନ ଏକ ଡବଲ୍ ଆଇ ମାଇନସ୍ ୱାନର ପାୱାର ଏଗାରରେ ଆଧାର ହେଲା ମାଇନସ୍ ୱାନ୍ ଘାତ ଏଠାରେ ହେଉଛି ଏଗାର ମାନ କେତେ ହେବ ମାଇନସ୍ ୱାନ୍କୁ ଏଗାର ଥର ଗୁଣିବା ତାମାନେ ମାଇନସ୍ ୱାନ୍ ଗୁଣନ ମାଇନସ୍ ୱାନ୍ ଏମିତି ତ ଏଗାର ଥର ଲେଖିପାରିବାନି ତେଣୁ ଦୁଇଟା ମାଇନସ୍ ୱାନ୍ ଲେଖିକି ଗୁଣନ ଏଗାର ଥର ତେଣୁ ଇଏ ଯେହେତୁ ଅଯୁଗ୍ମ ସଂଖ୍ୟକ ଥର ଗୁଣନ କରାଯିବ ତେଣୁ ଉତ୍ତର ହେଲା ମାଇନସ୍ ୱାନ୍ ମାଇନସ୍ ୱାନର ପାୱାର ଅଠର ଏତିକିରେ ଆଧାର ହେଉଛି ମାଇନସ୍ ୱାନ୍ ଘାତ ହେଲା

ନଅ ନୂଆ ଏକାଅଶୀ ନୂଆ ଏମିତି ଗୁଣନ କଲାପରେ ଆମର ଉତ୍ତର ହେବ ପାଞ୍ଚ ନଅ ଶୂନ ଚାରି ନଅ ତାପରେ ନମ୍ବର ମାଇନସ୍ ଟୁ ର ପାୱାର ଫାଇଭ୍ ଏତିକିରେ ଆଧାର ମାଇନସ୍ ଟୁ ଘାତ ହେଲା ପାଞ୍ଚ ମାନ କେତେ ହେବ ମାଇନସ୍ ଟୁକୁ ଆମେ ପାଞ୍ଚ ଥର ଗୁଣିବା ଦୁଇ ଦୁଣେ ଚାରି ଦୁଣେ ଆଠ ଦୁଣେ ଷୋହଳ ଦୁଣେ ବତିଶ ଯେହେତୁ ପାଞ୍ଚ ଥର ଅଯୁଗ୍ମ ସଂଖ୍ୟା ଏକ ଥର ତେଣୁ ମାଇନସ୍ ଚିହ୍ନ ଦିଆଗଲା ଏକ ବିଭକ୍ତକ ଛଅର ପାୱାର ହେଲା ଛଅ ଏତିକିରେ ଆଧାର ହେଲା ଏକ ବିଭକ୍ତକ ଛଅ ଘାତ ହେଲା ଖାଲି ଛଅ ମାନ କେତେ ହେବ ଏକ ବିଭକ୍ତକ ଛଅଟା ଛଅ ଥର ଗୁଣନ କରାଯିବ ଉପରଟା ଏକକୁ ଛଅ ଥର ଗୁଣିଲେ ସେ ଏକ ଛଅକୁ ଛଅ ଥର ଗୁଣିଲେ ଛଅଶହ ଛତିଶ ଛଅ ଦୁଇଶହ ଷୋହଳ ସେଥିରେ ଗୁଣି ଛଅ ଯେତିକି ହେଲା ସେଥିରେ ଛଅ ଏମିତି ଗୁଣ ନ କଲେ ଚାରି ଛଅ ଛଅ ପାଞ୍ଚ ଛଅ ହେଲା ଉତ୍ତର ଟୁ ବାଇ ଥ୍ରୀର ପାୱାର ହେଲା ଫାଇଭ୍ ଏତିକିରେ ଆଧାର ଟୁ ବାଇ ଥ୍ରୀ ଖାତ ହେଲା ପାଞ୍ଚ ମାନ କେତେ ହେବ ମୂଲ୍ୟ ଟୁ ବାଇ ଥ୍ରୀଟା ପାଞ୍ଚ ଥର ଗୁଣାଯିବ ଦୁଇ ଦୁଣେ ଚାରି ଦୁଣେ ଆଠ ଦୁଣେ ଷୋହଳ ଦୁଣେ ବତିଶ ତିନି କି ସେମିତି ପାଞ୍ଚ ଥର ଗୁଣିଲେ ତିନି ତିନି ନଅ ତିରିଶ ସତେଇଶ ତିରିଶ ଏକାଅଶୀ ଏକାଅଶୀ ତିରିଶ ଦୁଇଶହ ତେୟାଳିଶ ପଣୀକ୍ଷା ମୁଖସ୍ଥ ଥିଲେ ପିଲାମାନେ ତୁମେ ନିଜେ ନିଜେ କରିପାରିବ ଫାଇଭ୍ ଇଣ୍ଟୁ ଟୁ ର ପାୱାର ହେଲା ଫୋର୍ ଏଠାରେ ଆଧାର ହେଉଛି ପାଞ୍ଚ ଗୁଣ ଦୁଇ ବା ଦଶ ଘାତ କେତେ ହେବ ଚାରି ତେଣୁ ଏହାର ମାନ କେମିତି ବାହାର କରିବା ଆମକୁ ଏଠି ଗୁଣନ କରିବାକୁ ପଡ଼ିବ ପାଞ୍ଚ ଗୁଣନ ଦୁଇ ପାଞ୍ଚ ଗୁଣନ ଦୁଇ ଏମିତି ଚାରିଥର ଲେଖିବାକୁ ପଡ଼ିବ ପାଞ୍ଚ ଗୁଣନ ଦୁଇ ପାଞ୍ଚ ଗୁଣନ ଦୁଇ ପୁଣି ପାଞ୍ଚ ଗୁଣନ ଦୁଇ ତାପରେ ପାଞ୍ଚ ଗୁଣନ ଦୁଇ ତାମାନେ ଦଶ ଦଶ ଗୁଣନ ଦଶ ଗୁଣନ ଦଶ ଗୁଣନ ଦଶ ଦଶକୁ ଚାରି ଥର ଗୁଣନ କଲେ ଏକରେ ଚାରିଟା ଶୂନ ଏକରେ ଚାରିଟା ଶୂନ ହେଲା ଆମର ଉତ୍ତର ଆମେ ଏଇଠି ଏମିତି ବି ଶୂନକୁ ଗଣିକି ବି ଲେଖିପାରିବା ଗୁଣନ କଲାବେଳେ ସହଜ ଟ୍ରିକ୍ ତାପରେ ନମ୍ବର ଟେନ୍ ଟୁ ଦି ପାୱାର ସେଭେନରେ ଆଧାର ଆଧାର ହେଲା ଦଶ ଘାତ ହେବ କେତେ ସାତ मान सान दस कु सत थर गुणवाट एक सतटा शून्यदा दस कु सत थर गुणी से मूल्य हाब एक सतटा शून्य एक दुई तीन चार तापर नंबर ମାଇନସ୍ ଟେନ୍ର ପାୱାର ଫାଇଭ୍ ଏତିକିରେ ଆଧାର ହେଲା ମାଇନସ୍ ଟେନ୍ ଘାତ ହେଲା ଫାଇଭ୍ ମାନ କେତେ ହେବ ମାଇନସ୍ ଟେନ୍ଟା ପାଞ୍ଚ ଥର ଗୁଣା ହେବ ଯେହେତୁ ଅଯୁଗ୍ମ ସଂଖ୍ୟକ ଥର ପାଞ୍ଚ ଅଛି ତେଣୁ ଉତ୍ତର ଆମର ମାଇନସ୍ରେ ବାହାରିବ ତେଣୁ ଏକରେ ପାଞ୍ଚଟା ଶୂନ ଦେବା ଆଉ ମାଇନସ୍ ଚିହ୍ନ ଦେବା ଏତିକି ହେଲା ଆମର ଉତ୍ତର এবার তাপর নম্বর করা তিনি নম্বর নিম্ন সারণী রূন্যস্থান পূরণ কর আধার দুই ঘাত ছান কে হব তোমাদের দুই কি আমি ছুণবা দুই দারি দোণে আট দোণে ষোলো দুণে বত্রিশ দোণে চৌষটি দুই কু ছ গুণলে নম্বর আধার মাইনস তিন ঘাত হল ছ মাইনস তিন কি ছুণা ତିନି ତିନି ନଅ ତିରିଶ ସତେଇଶ ତିରିଶ ଏକାଅଶି ତିରି ଦୁଇଶହ ତେୟାଳିଶ ତିରିଶ ସାତଶହ ଅଣତିରିଶ ମୁଁ ଯେମିତି ଆଙ୍ଗୁଠି ଗୁଣି କରୁଛି ତୁମେମାନେ ସେମିତି କରିପାରିବ କାହାକୁ ପାଞ୍ଚ ଥର ଗୁଣିଲେ ବତିଶ ହେବ ତୁମେ ଏଠି ବତିଶର ମୌଳିକ ଗୁଣନୀୟକ ବାହାର କରିପାରିବ ଦୁଇରେ କାଟି କାଟି ଗଲେ ପାଞ୍ଚ ଥର ହେବ ଦୁଇ କିମ୍ବା ଏମିତି ହିସାବ କରିକି ଲେଖିପାରିବ ଛଅଶହ ପଚିଶ ସେମିତି କାହାକୁ ଚାରିଥର ଗୁଣିଲେ ଛଅଶହ ପଚିଶ ହେବ ବା ଆଧାର କେତେ ସେମିତି ଛଅଶହ ପଚିଶର ମୌଳିକ ଗୁଣନୀୟକ ପାଞ୍ଚରେ କାଟିଲେ ଚାରିଥର ହେବ ତେଣୁ ଆଧାର ଏଠାରେ ପାଞ୍ଚ ହେବ ପାଞ୍ଚ ପଞ୍ଚା ପଚିଶ ପଞ୍ଚାଶହେ ପଚିଶ ପଞ୍ଚା ଛଅଶହ ପଚିଶ ସେମିତି ସାତକୁ କେତେଥର ଗୁଣିଲେ ଚବିଶଶହ ଏକ ହେବ ତୁମେମାନେ ଗୁଣିବ ସାତଶହ ତା ଅଣଚାଶ ସେଥିରେ ପୁଣି କେତେ ଗୁଣିଲ ଏମିତି ଚାରିଥର ଗୁଣିଲେ ଚବିଶଶହ ଏକ ହେବ ସେମିତି ଚାରିକୁ କେତେ ଥର ଗୁଣିଲେ ଆମର ହଜାରେ ଚବିଶ ହେବ ଚାରି କି ପାଞ୍ଚ ଥର ଗୁଣିବା ସେମିତି ମାଇନସ୍ ୱାନ୍ ବାଇ ଟୁ ର ପାୱାର ସେଭେନ୍ ତାମାନେ ମାଇନସ୍ ୱାନ୍ ବାଇ ଟୁକୁ ସାତ ଥର ଗୁଣିବା ତାମାନେ ଲବଟା ସେ ମାଇନସ୍ ୱାନ୍ ହେବ ଯେହେତୁ ଅଯୁଗ୍ମ ସଂଖ୍ୟକ ଥର ଅଛି ଦୁଇ କି ସାତ ଥର ଗୁଣିବା ଦୁଇ କି ଛଅ ଥର ଗୁଣିଛେ ଚଉଷଠି ହେଇଛି ଆଉ ଥରେ ଗୁଣିଦେବା ଆଉ ଥରେ ଗୁଣିଲେ ଚଉଷଠି ତୁଣେ ଶହେ ଅଠେଇଶ ତାପରେଟା କାହାକୁ ପାଞ୍ଚ ଥର ଗୁଣିଲେ ମାଇନସ୍ ୱାନ୍ ପାୱାର ସରି ମାଇନସ୍ ୱାନ୍ ବାଇ ଟୁ ଫର୍ଟି ଥ୍ରୀ ହେବ ଏକ ତ ନିଶ୍ଚୟ ଲୋବଟା ହେବ ଏକକୁ ପାଞ୍ଚ ଥର ଗୁଣିଲେ ସେ ମାଇନସ୍ ଏକ ତେଣୁ ହରଟା କେତେ ହେବ କାହାକୁ ପାଞ୍ଚ ଥର ଗୁଣିଲେ ଦୁଇଶହ ତେୟାଳିଶ ଉତ୍ତର ହେଉଛି ତିନି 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 ନଅ ତିରିଶ ସତେଇଶ ତିରିଶ ଏକାଅଶୀ ଏକାଅଶୀ ତିରି ଦୁଇଶହ ତେୟାଳିଶ ଚାରି ନମ୍ବର ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ ଦଶର ଚତୁର୍ଥ ଘାତ କେତେ ଏଇଠି ଲେଖିଛି ଦଶର ଚତୁର୍ଥ ଘାତ ତାମାନେ ଦଶକୁ ଆମେ ଚାରିଥର ଗୁଣିବା ଟେନ୍ର ପାୱାର ହେଲା ଫୋର୍ ତାମାନେ ଦଶ ଗୁଣନ ଦଶ ଏମିତି ଏକରେ ଚାରିଟା ଶୂନ ଲେଖିପାରିବା କିମ୍ବା ଦଶକୁ ଚାରି ଥର ଗୁଣନ କରିକି ସେମିତି ମଧ୍ୟ ଉତ୍ତର ଲେଖିପାରିବା ଦଶ ଗୁଣନ ଦଶ ଗୁଣନ ଦଶ ଗୁଣନ ଦଶ ସେମିତି ଲେଖିଲେ ମଧ୍ୟ ହେବ ତାପରେ ନମ୍ବର ପାଞ୍ଚର କେଉଁ ଘାତ ଛଅଶହ ପଚିଶ ଆମେ ଜାଣିନେ ତେଣୁ ପାଞ୍ଚକୁ ଆମେ ଗୁଣନ କରିବା ପାଞ୍ଚ ପଞ୍ଚା ପାଞ୍ଚ ମାନେ ଯେତିକି ହେଲା ସେଥିରେ ଆଉ ଗୋଟେ ପାଞ୍ଚ ପୁଣି ଆଉ ଗୋଟେ ପାଞ୍ଚ ଏମିତି ଚାରିଟା ପାଞ୍ଚ ଗୁଣନ କଲେ ଆମର ଛଅଶହ ପଚିଶ ତାମାନେ ପାଞ୍ଚର ଚତୁର୍ଥ ଘାତ ଛଅଶହ ପଚିଶ ତାପରେ ନମ୍ବର ୱାନ୍ ବାଇ ଏଇଟ୍ ୱାନ୍ ବାଇ ଟୁ ର କେଉଁ ଘାତ ତାମାନେ ଏକ ବିଭକ୍ତକ ଦୁଇର କେତେ ଘାତ ହେଲେ ଏକ ବିଭକ୍ତକ ଆଠ ହେବ ହେଲା ତେଣୁ ଆମେ ଏକ ବିଭକ୍ତକ ଦୁଇକୁ ଗୁଣନ କରିବା দুইথর গুণিল দুই দুড়ে চারি তিনথর গুণিল চারিদুণে আঠে তারটা আমার আঠ হওয়া দরকার তেমন এক বিভক্তক দুই কি তিনথর গুণিচে তাহলে ওয়ান বাই টু র্যু তেমন উত্তর এক বিভক্তক আঠে এক বিভক্তক দুইর তৃতীয় ঘাত তা গুণিলা আমার উত্তরটি মিলা তৃতীয় ঘাত তাপরে নম্বর আইভি কেউ আধারর তৃতীয় ঘাত মাইনস সত্যি বিভক্তক আঠে তা আধার কে আমি জনানাই তৃতীয় ঘাত মানে তিন তা কাহকু তিনিথর গুণিল আমার মাইনস আঠ হব আমি প্রথমে সত্যশকে দেখা তিন তিন নতুন মাইনস তিন তিনথর গুণি হর হোচ্ছি আঠে তা কাহকু তিনথর আঠ হব দুই কি দুই দু চারি দণে আঠে তা মাইনস বিভক্তক দুই আমি যদি তিনথর গুণবা আমাৰ মাইনছ সতাইছ বিভক্তক আঠ হ'ব সেইটা মই সজাইকি লিখিলি মাইনছ তিনি বিভক্তক দুই সমান মাইনছ তিনি বিভক্তক দুইৰ পাৱাৰ কু সানে মাইনছ সতৈছ বিভক্ত আঠ সেইটা লিখিব ঠিকছে মাইনছ তিনি বিভক্তক দুইৰ তৃতিয়াত মাইনছ সতাইছ বিভক্তক আঠ হ'ব ଏବେ ଲାଷ୍ଟ ନମ୍ବର ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ ଦୁଇ ବିଭକ୍ତକ ତିନି ଆଧାରର ଷଷ୍ଠ ଘାତ ଫୋର୍ ବାଇ ନାଇନ୍ ଆଧାରର କେଉଁ ଘାତ ସହ ସମାନ ପ୍ରଥମେ ଆମେ ଦୁଇ ବିଭକ୍ତକ ତିନିର ଆଧାରର ଷଷ୍ଠ ଘାତ ଆଗ ବାହାର କରିବା ଷଷ୍ଠ ଘାତ ମାନେ ଦୁଇ ବିଭକ୍ତକ ତିନିର ପାୱାର ଛଅ ହେଲା ଦୁଇ କି ଛଅ ଥର ଗୁଣିବା ତିନି କି ଛଅ ଥର ଗୁଣିବା ଏହାକୁ ଲେଖିଦେବା ଦୁଇ ବିଭକ୍ତକ ତିନିକୁ ଛଅ ଥର ଇଏ ହେଲା ପାଞ୍ଚ ଆଉ ଗୋଟେ ଛଅ ଏବେ ଆମେ ଏହାକୁ ଯୋଡ଼ା ଯୋଡ଼ା କରି ଲେଖିଦେବା ପ୍ରତି ଯୋଡ଼ାକୁ ଲକ୍ଷ୍ୟ ରଖିବା ଚାରି ବିଭକ୍ତକ ନ ହେଉଛି ପ୍ରଶ୍ନରେ ବି ଆମର ପଚରା ଯାଇଛି ନା ଚାରି ବିଭକ୍ତକ ନର କେଉଁ ଘାତ ତେଣୁ ଆମକୁ ଏଠି ଇଜିଲି ଚାରି ବିଭକ୍ତକ ନ ମିଳିଗଲା ତିନି ଯୋଡ଼ା ଚାରି ବିଭକ୍ତକ ନ ହେଲା ଚାରି ବିଭକ୍ତକ ନ ଚାରି ବିଭକ୍ତକ ନ ତାମାନେ ଚାରି ବିଭକ୍ତଙ୍କ ନଅ ର ତୃତୀୟ ଘାତ ତିନି ଦୁଇ ବିଭକ୍ତକ ତିନିର ଛଅ ଘାତ ଯିଏ ଆମେ ତାକୁ ପରିବର୍ତ୍ତନ କରି ଚାରି ବିଭକ୍ତଙ୍କ ନଅର ତୃତୀୟ ଘାତ କରିଦେଲେ ଏବେ ଅତେପ ଲେଖିଦେବା ଦୁଇ ବିଭକ୍ତକ ତିନିର ଷଷ୍ଠ ଘାତ ଚାରି ବିଭକ୍ତକ ନଅର ତୃତୀୟ ଘାତ ସହିତ ସମାନ ସେଇ ଜିନିଷ ଆମେ କେବଳ ପରିବର୍ତ୍ତନ କରିକି ଲେଖିଛି କିଛି ବି ମୂଲ୍ୟ ବଦଳି ନାହିଁ ର ତୃତୀୟ ଘାତ ସହିତ ସମାନ ତାପରେ ନମ୍ବର ଖ ନମ୍ବର ହେଲା ପାଞ୍ଚ ଆଧାରର ଚତୁର୍ଥ ଘାତ କେଉଁ ଆଧାରର ଦ୍ୱିତୀୟ ଘାତ ସହ ସମାନ ପାଞ୍ଚ ଆଧାରର ଚତୁର୍ଥ ଘାତ ମାନେ ପାଞ୍ଚର ପାୱାର ହେଲା ଚାରି ପାଞ୍ଚ ଏଠାରେ ଆଧାର ଚତୁର୍ଥ ଘାତ ପାଞ୍ଚକୁ ଚାରି ଥର ଗୁଣିବା ପାଞ୍ଚ ପଞ୍ଚା ପଚିଶ ପଞ୍ଚାଶ ଶହେ ପଚିଶ ପଞ୍ଚାଶ ଛଅଶହ ପଚିଶ ଆମେ କିନ୍ତୁ ସେମିତି କରିବାନି ଆମେଠାରେ ଯୋଡ଼ି ଯୋଡ଼ି କରିବା କାରଣ ଆମକୁ ପ୍ରଶ୍ନ ପଚରା ଯାଇଛି ନା ପ୍ରଶ୍ନ ଅନୁସାରେ ଆମେ ଏଇଟାକୁ ସେ ଅନୁସାରେ ଲେଖିବା ପଚିଶ ଗୁଣନ ପଚିଶ ପଚିଶର ପାୱାର ହେଲା ଦୁଇ ତାପରେ ଲେଖିବା ପାଞ୍ଚ ଆଧାରର ଚତୁର୍ଥ ଘାତ ପଚିଶର ପଚିଶ ଆଧାରର ଦ୍ୱିତୀୟ ଘାତ ସହିତ ସମାନ ଟ୍ରିପଲ ଆଇ ଦୁଇଶହ ଛପନ ଯେଉଁ ଆଧାରର ଚତୁର୍ଥ ଘାତ ତାମାନେ ଆଧାରଟା ଆମେ ଜାଣିନି କାହାକୁ ଚାରି ଥର ଗୁଣିଲା ଖୁଣୁ ଦୁଇଶହ ଛପନ ହୋଇଛି ତାହାର ତୃତୀୟ ଘାତ କେତେ ତେଣୁ ଆମେ ଏଠାରେ କ'ଣ କରିବା ଦୁଇଶହ ଛପନର ମୌଳିକ ଗୁଣନୀୟକ ବାହାର କରିବା ବା ଆମେ ଗସଗୁଲ ସବୁବେଳେ ଯେମିତି କଟାକଟି କରୁ ସେମିତି କରିକି ମୌଳିକ ଗୁଣନୀୟକ ଟିକେ ବାହାର କରିଦେଲେ ଜଣାପଡ଼ିବ କାହାର ଚତୁର୍ଥ ଘାତ ଦୁଇକୁ ମୁଁ କାଟୁଛି କାଟିଲା ପରେ ଆମର କେତେଟା ଦୁଇ ହେଲା ତାକୁ ସଜେଇକି ଲେଖିଦେବା ଦୁଇଶହ ଛପନ ସମାନ ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଏମିତି আঠটা দুই মুমতি লেখিলি এবার আমি কন করিবা পের করেদাব পেয়ার মানে জোডা জোডা করে দেওয়া দুই গুণন দুই ইয়ে গোটে যোড়া দুই গুণন দুই দুই গুণন দুই লাস্টু দুই গুণন দুই তামানে আমার চারি যোড়া হলো চারি যোড়া চারি হল দু চারি হব চারি গুণন চারি চারি গুণন চারি তা মানে চারি রতুর্থ ঘাত হচ্ছে দুইশ ছাপন চারি আধার চতুর্থ ঘাত হলা দুইশ ছাপন তার তৃতীয় ঘাত কেতে হব তা আধার কে চারি তার তৃতীয় ঘাত তা আমি ফোর টু দ্বিপার থ্রি বাহার করা এটা ঘাত সান বা চারি তৃতীয় ঘাত সান ফোর ଯିଏକି ଚାରି ଚଉ ଷୋହଳ ଚଉ ଚଉଷଠି ହେଲା ଆମର ଉତ୍ତର ଆଶା କରୁଛି ପିଲାମାନେ ଚାପ୍ଟର୍ଟି ବହୁତ ଭଲ ଭାବରେ ବୁଝିପାରିଥିବ ଭଲ ଲାଗିଲେ ଲାଇକ୍ କମେଣ୍ଟ ସେୟାର୍ କର ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର୍ କର ଥ୍ୟାଙ୍କ ୟୁ ଷ୍ଟେ କନେକ୍ଟେଡ଼୍ ମନେକରି ସବ୍ସକ୍ରାଇବ୍ କର